କିଓ ଭାଇ ମାଂସ ଖାଇବା ଛାଡ଼ି ପାରିବୁ? ନା, ମାଂସ ଖାଇବା ଛାଡ଼ି ପାରିବି ନାହିଁ। ହେଲେ ଦିନକୁ କେତେ ମାଂସ ଖାଅ? ଦିନକୁ 100। ଦିନକୁ 100 ଆଉ ସଙ୍ଗାତ ମୈତ୍ର ଝୁଟନ୍ତି ଅଧ କିଲୋ କିଲେ ମଧ୍ୟ ଖାଇଦିଏ। ହଉ, ମୋର ସାଙ୍ଗଟା ତ କହୁ କହୁ ସବୁ ସତ କଥାଟା କହିଦେଲା। ହଉ, ହେଲେ ଦିନକୁ 100 ଖାଉଛୁ, ମାସିକ କେତେ? 3 କିଲୋ। ମାସିକ 3 କିଲୋ ଯଦି ହୁଏ, ତାହେଲେ ବାର୍ଷିକ କେତେ ଖାଉ? ନା 36 କିଲୋ। ବାର୍ଷିକ ଯଦି 36 କିଲୋ ହେଲା, ହେଲେ ଆଗର ପରମାୟୁ 100-120 ବର୍ଷ ପର୍ଯ୍ୟନ୍ତ ବୋଲି ଲୋକ ପର୍ଯ୍ୟନ୍ତ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନର ପରମାୟୁ ଦେଖିବାକୁ ଗଲେ କିଏ ତ 40, କିଏ ତ 50, କିଏ ତ 60 ଏମିତି ବଞ୍ଚି ଯାଉଛନ୍ତି। ଏମିତିରେ ଯଦି ତୋର 50 ବର୍ଷ ପରମାୟୁ ହେଇଥାଏ, ତାହେଲେ 50 ବର୍ଷକୁ ତୁ କେତେ ଖାଇବୁ? ହଉ, ଦେଖିନେବା। ଚାଲନ୍ତୁ। 50 × 36 ସମାନେ 1800 କିଲୋ। 50 ବର୍ଷକୁ 1800 କିଲୋ ମାଂସ ଖାଇଲେ ସେହି 1800 କିଲୋ କେତୋଟି ଛେଳିର ମାଂସ ଦେଖିନେବା। ଗୋଟିଏ ଛେଳିର ମାଂସ 10 କିଲୋ ମନେକର। 1800 ହରଣ 10 ସମାନ 180ଟି ଛେଳି। 50 ବର୍ଷକୁ ଯଦି 180ଟି ଛେଳି ଏହି ସାମାନ୍ୟ 2 ଇଞ୍ଚିଆ ଜିଭ ଲାଳସାରେ ପଡ଼ି 180ଟି ଛେଳିକୁ ସ୍ୱାହା, ଏହି ଇନ୍ଦ୍ରିୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୋଲି ଲୋକ ଅନେକ ଚେଷ୍ଟା କରି ଚାଲନ୍ତି। କିନ୍ତୁ ଏହି ଇନ୍ଦ୍ରିୟ ଗୁଡ଼ିକ କେତେବେଳେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେତିକି